नमस्कार आज्ञा नमस्कार चर्चार ଥିବା ସମସ୍ତ ଦର୍ଶକ ମାନଙ୍କୁ ମୁଁ ଆପଣମାନଙ୍କୁ ହାତ ଟେକା ନମସ୍କାର ଆସିଗଲା ଆପଣଙ୍କ ଅଞ୍ଚଳକୁ ଦମଦାର ଅଫର ହାସ ପରିବାର ଅଫର ଆଉ ଡେରି କରୁଛନ୍ତି କାହିଁ ଆଜ୍ଞା ଦୌଡ଼ି ଆସନ୍ତୁ ମାରିକି ଆସନ୍ତୁ ପଡ଼ି ଆସନ୍ତୁ ପଡ଼ି ଆସନ୍ତୁ ଉଠି ଆସନ୍ତୁ ଯାହା ଆସନ୍ତୁ କିନ୍ତୁ ଭଙ୍ଗା ଲୁଣ ଆସନ୍ତୁ ଭଙ୍ଗା ସାଇକେଲ ଆସନ୍ତୁ ସିଧା ଆସିକି ପହଞ୍ଚି ଯାଆନ୍ତୁ ଆସିଗଲା ସ୍ମାର୍ଟ ଏପାରି କିଏ ଆସ ଭାରି मत जहाँ लगे तुम बेस बसा करू तुम बढ़िया बढ़िया थप सुना मोया लगे पकड़ सफा कर मोर जदि विश्वास न होउची ये ठंडा मंडा अंचल पचार चुचुमा बनिया रेकर्ड पब्लिक कहि ये तुम नाटा कोन बोली नहीं चुचुमा ये चुचा भाई तमे आदिले भागोती चाहिए रे खुशी ओ तेरे मुझे सिखाने
ତା ସହିତ ତତେ ମୁଁ ଖୋଜିବି ଦେଖିବି ତୁ ଆଜି ଯାଇଛୁ ଚୁଚୁମି ବିଶ୍ୱାସ କରିବନି ହଁ ମୁଁ ତମକୁ ବି ବହୁତ ଖୋଜିଲି ହଁ ହେଲେ ଜମା ପାଇନି Hello, Chuchumi! ତୁ ଶାଢ଼ୀ ଦେଇଛୁ କଣ ଶାଢ଼ୀ ଦେଇଛି ମଥାରେ ସିନ୍ଦୁର ହାତରେ ଶଙ୍ଖା କାମରେ ତ ହାଣ୍ଡି ମାରା ହେଇଯାଇଛି ତମେ ବିଶ୍ୱାସ କରିବନି ମୁଁ ତମକୁ କେତେ ଖୋଜିଛି କେମିତି କରିଥିଲ ହେଲେ ଲଟା ଲଗେଇ ଖୋଜିଲେ ତ ପାଇଲିନି ହଁ। ହେଲେ ମୋ ବାପା ହଁ। କିଛି ଉପାୟ ନ ପାଇ ହଁ। ଗୋଟେ 65 ବର୍ଷର ବୁଢ଼ା ସହିତ ମୋର ସେଟିଂ କରିଦେଲା ମାନେ ମୋର ବାହାଘର କରିଦେଲା କଣ ଶୁଣିଲା ହଁ। ଆଉ ତାପରେ ମୁଁ ଭାରି ଦୁଃଖରେ ଥିଲି ହଁ କିନ୍ତୁ ଏବେ ତମକୁ ଦେଖିଲା ପରେ ମୁଁ ସବୁ ଭୁଲିଗଲି ସତେ କହୁଛୁ ହଁ। ଚୁଚୁମି ଏ ଚୁଚୁମି କେମିତି ଭୁଲିଲି କହିବି କେମିତି ମୋ ଲାଜା ହଁ। ହେଲା କନ୍ୟା କେମିତି ହଁ। ବୁଝିଲ ଏତେ ଦିନ ପରେ ତମେ ମତେ ଖୋଜୁଥିଲ ହଁ। ମୁଁ ତମକୁ ଖୋଜୁଥିଲି ହଁ। ତମେ ମତେ ପାଇଗଲ ହଁ। ମୁଁ ତମକୁ ପାଇଗଲି ଇଲୋ ଚୁଚୁମି ସବୁ ଦୁଃଖ ଭୁଲିଗଲି ଇଲୋ ଚୁଚୁମି କଣ? ବିଶ୍ୱାସ କରିବୁନ ଚୁଚୁମି କଣ? ଦୀର୍ଘ 35 ବର୍ଷ ହେଲା ମୁଁ ଚୁଚୁମିନି ଆଜି ଯେତେବେଳେ ମୁଁ ପାଇଛି ତତେ ଖୁମ୍ପିବି ଅଇଲା କନ୍ୟା ଖୁମ୍ପିବି ଆଉ କଣ? ବୁଝିଲ ଚମି ହଁ। ମୁଁ କେତେ ଦିନ ଦେଖିଛି ହଁ। ମନକୁ ଗୋଟେ ଗୀତ ଆଉଛି ଗାଇବି ଗାଉନୁ ଗାଇବି ହୁଁ। ଶୁଣିବ ହଁ। ହଉ ଶୁଣ ହଁ। ମୁଁ ଚାଲି ଗଲି ମୋ ଶାଶୁ ଘର ତମେ ଚାଲି ଗଲ ବିଦେଶ କେରଳ ଆଉ ତମେ ଫେରିଲନି କାନ୍ଦନା ଚୁଚୁମି କାନ୍ଦନା କାନ୍ଦନା ଲୋକମାନେ ଧରି ଯିବ କାନ୍ଦନା ଲୋକମାନେ ଧରି ଯିବ ଛାଡ଼ ସେ କଥା ତୁଚ୍ଛା ଭାଇ ଏତେ ଦିନ ପରେ ଆଇଛ ଭଲ ହେଲା ମୋ ସୁନା ଯାକ ତମେ ସଫା କରିବ ଏ ତୁଚ୍ଛା ଭାଇ ହଁ। କଥା କଣ ତମେ ଏତେ ଦିନ ପରେ ଆଇଛ ଆମେ ଟିକେ ପ୍ରେମ ଆଦାନ ପ୍ରଦାନ ଟିକେ କରିବା କବାଟା ବନ୍ଦ କରିକି ଆସେ ଠିକ ହେଲା। ଚଗୁଡ଼ିକି ପଶିଯିବ ହଁ। ଷଣ୍ଢ ପୁରେଇଲେ ସବୁ ଅଲଗା ଠିକ ହେଲା। ଚୁଚୁମି ଶୀଘ୍ର ଆଇଲ ଚୁଚୁମି ତତେ ଦେଖିଲା ପରେ ମୋ ଦିଲ ଭିତରେ ଗାଡେ ନଉଛି हो सी भाषा सी राशि मनी पड़े ओ सी भाषा सी राशि मनी पड़े অতরাশি অনবিকা বিজুলিকা একা একা বিজুলিতে মহাদেশে আশাপাশি গজগজী ମଲା ତମ କାନ ଗୋଟେ କାଲା ହେଇଯାଇଛି ଆମ ଗାଁ ସେପଟେ ଘର କାମ ଲାଗିଛି ତ ସେଇପାଇଁ ଠକଟାକୁ ଶୁଭୁଛି
ଟିଭି ଦେଖୁଥିଲୁ ସତ କାଣ୍ଡ କାଣ୍ଡ ବୋଲି କିଛି ନାହିଁ ମୁଁ ବୁଢ଼ା ଲୋକଟା ଘରେ ବସିଲିଣି ତା ଗୋଟେ ଗୋଡ଼ ହାତ କ'ଣ ଘୋଡ଼େଇ ଗଲାଣି ତଥାପି କବାଟ ଦେଇକି ତା ଭିତରେ ପଶି ଥଣ୍ଡା ପାଣି ମୋ ବାହାରକୁ ଆଜି ତ ଅଖାରୁଆ ଥଣ୍ଡା ପାଣି ଚୁଚମି ତୁ ନା ଏମିତିଆ ସତୀ ନାରୀ କାହାର ଥିବ ନା ତୁ ମତେ ଭାଇ ମିସ୍ କରିଦେଲୁ ସେଇଥିପାଇଁ ପରା ମୁଁ ଯାଉଥିଲି କାମକୁ ସିଧା ଯାଉ ଯାଉ ବାଟରେ 10,000 ଟଙ୍କା ରୋଜଗାର ହେଇଗଲା ମୁଁ କହିଲି ଶୁଣ ଆଉ କାମ କରିବା ପଇସା ବା ଦେଇକି ଆସି ବ୍ୟାଙ୍କରେ କଥାଟା ଟିକେ ଶୁଣୁ ତ ମୁଁ ଆସିନି ନା ଆଉ ରହିବୁନି କାମରେ ସ୍ତ୍ରୀ ସାଙ୍ଗରେ ଟିକେ ହେବି ସେଇଥିପାଇଁ ପଳେଇ ଆସିଲି ଆଉ ତୁ କ'ଣ କହୁଛୁ କବାଟା ଦେଇକି ଭିତରେ ବସିଲୁ ବସିବା ନା ମୁଁ ସକାଳେ ଦିଟା କୋଟ କେটে ଯାଇଥିଲି କହିଲା ଫଟା ମୋ ସୁନ୍ଦରୀ ରାଧିକା ମୋ ମଞ୍ଜୁଲତା ମୋ ଗୁମିକା ଆସ ଠିକ ସେ ବସିବା ତୁଚମି ମୁଁ ଦିନକୁ ଦିନ ଦେଖୁଛି ତୁ ମତେ ଆଉ ଭଲ ପାଉନି ଭଲ ପାଉଛୁ ତାହେଲେ ଯଦି ଭଲ ପାଉଥିଲା ଆସୁନ ନା ତୁ ଆ ନା ତୁ ଆ पहिले से भंगा स्टोटा काइलो ओहो आमे जत बस की प्रेशर भेला से आदि जाई हटी खाटा है गला अरे जब खाटा होला से गामी छटा कि डंगा जीव पवन बेसी होनी तो उड़ी की जाई काटर लागी जाइलो ये का तो लगी ना ना तू जम्मा जान कौन नहीं वो मने करू छी मदन गेलु से बाटे को जा ना दिया बोला तू एमति काय बोलु तू मु तोर गोटे बोली सरी ना तू रही जा हां तू सकिनारी हेलो बेस कर हे स्टूल भाई नमस्कार दर्शक मानवी को अनुरोध करूची बादाम खाटी बासी पाड़ो आउ जदि बासी पाड़ी पाउनंती गोलिया साइड रे पाड़ो जोर करतो सेठी पाड़ो लफिन बड़े बड़े बोले ना आस्तिले तो सेटा आस्तिले ता से तो पांडुआ स्टांडा ना से आस्तिले ए स्टूल भाई छता को तमे किए तो बापा ना मो बापा तमे हां तो बापा आइजी मो बापा बा ये करबा मु पया जाई थी ताको नै खीर पिठा खोई के छाड़ी थी मु पया जा कहि ताको बिदा करबा थी पुनी काई से आसीबो सबु बापा करिसु भलो करिसु हां किंतु खाली नै कि पोया जाला वाला पाड़ी देनी बापा मोर भूल ये सत्य कथा मु पाड़ी दे ये स्कूल भाई ओ मो बापा तो एमिति का लोक नुह जे केबे डरांती ने तू सत्य का तू किए मुर्ता तमे कोई का भूता मु मेरी भी चाही ना भूता सत्य का तमे को भूत मु हां मु सेई भूता मु तम घर पछ पछ चाकुंडा गछरे रहउथिली हां
ହେଇନି ଶାନ୍ତି ହେଇଥାନ୍ତା ହଁ। ତୁ ଶଳାଟା ମଝିରେ ସନ୍ଧ୍ୟା ଦେଇଦେଲୁ ଦେଖିଲ ମୁଁ କହୁଥିଲି ନା ସେଟା ବସିବା ନାହିଁ ମାଡ଼ି ତୁ ରହ। ମୋ ସାଙ୍ଗ ନେଇ ତୁ ଟିକେ ରହ ମୁଁ ଖାଲି ଦେଖେ ସେ କୋଉ ଭୂତ ଶଳା ତୋ ମା ଘଇଟା ନମସ୍କାର ଶଳା ତୁ ମୋ ଗୁନିଆ ଦିଆକ ନେଇକି ନମସ୍କାର କରି ଆସିବୁ ହଁ ହେଲା ନମସ୍କାର ଶଳା ତୁ କିଏ ତୁ କୁଣିଆ ତୁ କୁଣିଆ ଶଳା ତୁ କଣ ପାଇଁ ଆଇଛୁ ରେ ଇଏ ଲୋ ଇଏ ତ ସୁନା ଦେଖିବ ବିଶ୍ୱାସ କରିବେନି ଭାଇନା ଏ ଖଣ୍ଡମଣ୍ଡଳର ଯେତିକି ସ୍ତ୍ରୀ ଲୋକଙ୍କର ଅଛି ଯାହାର ଅଛି ସବୁ ମୁଁ ସଫା କରୁଛି ଆଉ ଯଦି ସଫା ନ କରିପାରେ ଟାଇମ୍ ଲାଗୁଛି କଣ କରୁଛି ସାଙ୍ଗରେ ନେଇଯାଉଛି ଘରକୁ ବସିକି ମାଜି ଖଣ୍ଡି ପୁରା ଚଟଚଟ କରିଦଉଛି ଆଉ ଯଦି ମଇଳା ଥିବ ଏସିରେ ପକେଇ ସଫା କରିଦଉଛି ଆବେ ଭାଇ ତୁ ମୋ ସ୍ତ୍ରୀ ସୁନାର ଏସିଡି ପକେଇ ସଫା କରିବୁ ସେ ରହିବ ନା ସେ ଅବସ୍ଥା ଶଳା ଶଳା ତୁ ଯେମିତି ମାନେ ଗାଁ ଯାକ ମାଇବାକୁ ସୁନା ତୁ ସଫା କରୁଛୁ ତତେ ଶଳା ଏଡ୍ସ ହେଇସାରିବଣି ତତେ ବରପଦା ନେବାକୁ ପଡ଼ିବ ହଁ ତତେ ବରପଦା ନେଇକି ଏ ଯୋଉ ଆମର ଚିନ୍ତା ମେଡିସିନ ଷ୍ଟୋର ଇଞ୍ଜେକ୍ସନ ନେଇକି ପଡ଼ିବ ସେଟା ପଛରେ ଫୁଲରେ ବହୁତ କାଟିବ ଚକିରେ ପଶିବ ତୁ ଶଳା ବାହାର ନ ଘରୁ ମୁଁ ନଥିଲା ବେଳେ ତୁ ଶଳା ଆସିକା ଏଠି ଆସୁଛୁ ତୁ ବା ଏଇ ତ ଚଢୁଛୁ ଏଇ ମାଇନା ତୁ ଏଇ ବୁଦ୍ଧି ଧରମ ଭାଇ କରି ରାତି ବାନ୍ଧି ମୁଁ ନଥିଲା ବେଳେ ମୋ ଘରେ ପଶି କୋଉ ଦିନ ଏଇ କାମ କରୁଛୁ ତୋ ସୁନା ଦେଖିବାକୁ ସିଏ ଆଇଛି ତୋ ସୁନା କଣ ହୀରା ଲାଗିଛି ନା ଆପଣ ଯୋଉ ସୁନା ହୀରା ଲାଗିଛି ଡିଫରେନ୍ସ ସୁନା ଭାଇନା ଭାଇନା ଏ ଅଞ୍ଚଳରେ ଯେତିକି ସୁନା ଅଛି ତାଙ୍କ ସୁନା ପୁରା ସମଥିଙ୍ଗ ଡିଫରେନ୍ସ ଶଳା ତୁ ମୋ ବାହାର ନ କର ମୋ ବାହାର ନ କର ନହେଲେ ମୋର ଭୁଲ ହେଇছিল ତୋ ଭଳିଆ ଉଦ୍ଧର ମାଇକିନାକୁ ମୁଁ କହିଛି ଭୁଲ ହେଇଛି କେମିତି ତ ମା ତତେ ଜନ୍ମ କରିଛି ଜୋତାରେ ଭିଡ଼ି ଯାଉଥିଲା ସ୍ତ୍ରୀ ଶଳା ତୁ ମୋ ବାହାର ନ ଧରୁ ଇଏ କଣ କହୁଥିଲା ତୋ ଭାଇ ବା କହୁଥିଲା ତୁ ତାନ ମୋ ଶଳା ଜଲ୍ଦି ଏଠୁ ପଳା ଜଲ୍ଦି ଏଠୁ ବସିଲେ ସିନା ଉଠି ପାରୁନି ହେଲେ ଉଠିଲେ ଆଉ ବସୁନି ଦେଖୁନ
ଖାଣ୍ଟି ଅଏଲ ଖାଣ୍ଟି ମୋବିଲ ନୁହଁ ଆଉ ପୁରା ଫ୍ରିଡମ ଫ୍ରିଡମ ନା ବେ ଆଉ କାଚି କାନି ସୋରିଷ ତେଲ ମୁଁ ବିଶ୍ୱ ଶୋଷଣ ମନ୍ତ୍ର ଜାଣିଛି ବିଶ୍ୱ ଶୋଷଣ ଜାଣିଛୁ ମୁଁ ତାକୁ ପଚାର କହୁଛି ଇଏ ଚୁଚୁନି ତୋର କୋଉଠି କାମୁଡିଛି ନା ସେଟା ଗାଲୁ କାମୁଡିଛି ତୁ ଯଦି ନା ହେଇପାରିବନି ଆଉ ତମ ସ୍ତ୍ରୀ ମୋର ମୁଁ ଯାଉଛି କଷ୍ଟ ହେଲାଣି ମରିଯିବ ସୁବିଧା ହେଇଗଲା କଣ କିନ୍ତୁ ତମେ ଏପଟକୁ ମୁହଁ କରିବ ନାଇଁ ବିଶ୍ୱ ଶୋଷଣ ମନ୍ତ୍ର କାମ କରିବନି ସେଠି କରିବାକୁ ପଡିବ କୁଆଡେ ହଁ ପଛ ଦେଖିମି ତ ଆଗ ଦେଖିମି ଶୁଣୁ ମୁଁ କିନ୍ତୁ ଦେଖିବି ଦେଖିବ ହଁ ଦେଖିଲେ ମନ୍ତ୍ର କାମ କରିବନି ହଉ ତତେ ସୁବିଧା ହଇରାଣ ବେ ସାଉଣ୍ଡ ବସି ଶୁଭୁଛି କମ ସରିଲାଣି ନା କେତେ ଦୂର କାମ ଯେ କହିଲେ କାମ ଦେଇ ଯାଉ ତା ଗାନ କୋଣା ସରିଲା ଓକେ ଫିଡ୍ चॉकलेट मारलो तुला तू सगळं सांगे सांगे एखाद्याला तू मिसळ तुम्ही झाडलं हो हे तुम्ही काम करूया तो भाई କେତେ ଦିନ ମୁଁ ଯାଉଛି ବଜାର ଗୋଟେ ମଟନ ବିକ୍ରି ନେଇ ଆସେ ରାନ୍ଧିକି ଖାଇବ ଖାଇବାକୁ ଯିବ ଆଉ କଣ କଣ ଭଲ ସାଇଜିଆ ମଟନ ଦେଖି ଭାଇନା ଭାଇନା ମଝିରୁ ଦେଖି ଆଣିବେ ହେଲା ଆରେ ମଟନର ମଝି ଗୋଡ଼ ଅଛି କି ଅଛି ସେ ଦୋକାନରେ ଦବ ଆଣିବ ହଉ ଏ ଅନାନି ଅଦା ରସୁଣ ଗାଙ୍ଗ୍ରିନ୍ କରିଦେବି ମୁଁ ଯାଉ ଯା ଯା ବାକି ଆଣିବ ମୁଁ ଆଣି ବ୍ୟସ୍ତ ହୁଅ ନା ତମେ ଏ ଚୁଚୁମି ତୁ ମସଲା ରେଡି ମୁଁ ଧରିକି ଆସେ ବଜାର ରୋଷେଇ କରି ଚୁଚୁମି ଏତେ ସବୁ ଆଇଲା ତ ମୋର କେମିତି ବସିଲା ମତେ ଲାଗୁଛି ତୁ କଣ୍ଟିକାଲରେ ପାଠ ପଢୁଥିଲୁ କଣ୍ଟିକାଲ କଣ ଜାଣିଛୁ ଚାଷବାସ ଡାକ୍ତର
Salah kuare tila se tope nolda. Kopi tila kamu tila lo. Lari lari lo. Oh. Mute mute dan lo. Mute ya kamu tila masih. Mute kamu tila. Ya asal. Dia sudah sampai mate kono kono. ଆ କହିଲି ତ ବେବି ଅଛି କଣ କରିବା Very good, Mine. Mate ya puta de chochimi ba. ଚୁଚୁମିଆ ଜାଗା ସେ ଚୁଚୁମିଆ ସେଇଟା କଣ ଚୁଚୁମିଆ ଜାଗା ବୁଝିଲ ଚୁଚୁମିଆ ଭାଇ କିଲାକୁ ହୁଇସିଲ ମାରିକି ଡାକି Ale. ମୋତେ ଛାଡ଼ିଦିଅ ଭାଇ ମୋତେ ଛାଡ଼ିଦିଅ ଭାଇ ମୁଁ ପାରିବିନି କାହିଁକି ପାରିବ ସେଟା ଜାଗା ଥିଲା ସେଟା ମୋ ଜାଗା ସରା ତୁ ଜାଗାରେ ଚୋଚିବୁ ମୋ ଜାଗାରେ ଚୋଚିବୁ ଭାଇ ଏ ସରା ଭାଇ ମୁଁ ଗାଁ ସାରା ସମସ୍ତଙ୍କୁ କହି ଆସି ତୁ ଗୋଟେ ଚୁଚୁମା ମନ୍ତ୍ର ଶିଖିଛୁ ହେଲା ଯଦି ତୁ ମୋର ନ ଚୋଚିବୁ ମୁଁ ଗାଁ ସମସ୍ତଙ୍କୁ କହିଦେବି ବହେ ସରା ଚେତିବେ ଭାଇ ଛାଡ଼ିଦିଅ ଛାଡ଼ିଦିଅ ଭାଇ ନା
সুন্দরী আসো আসো সুন্দরী সূর্যচন্দ্র পৃথিবী ସୂର୍ଯ୍ୟଚନ୍ଦ୍ର ପୃଥିବୀ ଯେତେବେଳେ ଗୋଟାଏ ସମତଳରେ ସମରକ୍ଷରେ ଗତି କରନ୍ତି ସେଟା ଅମାବାସ୍ୟା ହୁଏ। ଅମାବାସ୍ୟା ଅନୁବନ୍ଧା ଅନୁରାଧା ଭବିଷ୍ୟତଟା ଚମକି ଯାଏ। ହେଲେ ସେଇଟା ଥିଲା ତା ଭବିଷ୍ୟତ। ମୋ ଭବିଷ୍ୟତ ମୋ ଆଖି ସାମ୍ନାରେ ଠିଆ ହେଇ କାନ୍ଦୁଛି ଏଇ ଆଖିଟା। ସମସ୍ତେ ଆଖିରୁ ଝରନ୍ତି ଆଉ ସମସ୍ତେ କାନ୍ଦନ୍ତି ଆଉ ଯଦି କିଏ କେବେ କାନ୍ଦି ନଥାଏ ସିଏ ହେଉଛି ଅକ୍ଷାଂଶ ମହାପାତ୍ର। ସାଥୀ ଖୁବ୍ ଜୋରେ କାନ୍ଦିବ ତମ ଆଖି ସହିତ ଆଖି ମିଶାଇ ତମ କଣ ସହିତ କଣ ମିଶାଇ ଅକ୍ଷାଂଶ ମହାପାତ୍ରଟା ଖୁବ୍ ଜୋରେ କାନ୍ଦିବ କାନ୍ଦିବ କାନ୍ଦିବ। ଏଇଟାକୁ କଥାରେ ନୁହଁ ଏଇଟାକୁ କାମର କରି ଦେଖେଇ ଦିଅନ୍ତୁ ମଣିମା। ମଣିମାଙ୍କ ଆଦେଶକୁ ଅବମାନନା କରିଛୁ ମାନେ ଲହୁଲୁହାନ ହବ। ଚୁପଚାପ ମଣିମାଙ୍କ କଥାରେ ରାଜି ହେଇଯା ତା ନହେଲେ ତୋ ପ୍ରେମଟାକୁ ବଳତ୍କାରରେ ବଦଳେଇ ଦେବି। Nabo dambati sato jagmo pai kotha
চুপচাপ খাই পিই মণিমাଙ୍କ ପାଖକୁ ଚାଲିଯା ମୋ ସ୍ୱାମୀ ଆସିବା ପୂର୍ବରୁ ଘଷି ମାଜି ହେଇ ଗାଧେଇ ପଡ଼ିବ ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି କୁହନ୍ତୁ ବାବୁ କଣ ହେଲା ଆପଣଙ୍କ ଛାତିରେ ଭୂମିକମ୍ପ ସୃଷ୍ଟି ହେଲା ନା କୁହନ୍ତୁ ବାବୁ କୁହନ୍ତୁ ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି ଆପଣ ଯଦି ମୋ ବାପା ହେଇଥାନ୍ତି ତାହେଲେ ଆପଣ କଣ ମୋତେ ଏଇ କଥା କହିପାରିଥାନ୍ତେ କୁହନ୍ତୁ ବାବୁ ମୁଁ ଯଦି ଆପଣଙ୍କ ରାସ୍ତାର ହେଇଥାନ୍ତି ତାହେଲେ ଆପଣ କଣ ଏଇ ନାରୀ ମାଂସ ଲୋଭୀ କୁକୁର ପାଖରେ ମୋତେ ଛାଡ଼ି ଦେଇ ଯାଇଥାନ୍ତେ କୁହନ୍ତୁ ବାବୁ ମୁଁ ଯଦି ଆପଣଙ୍କ ଝିଅ ହେଇଥାନ୍ତି ଆପଣଙ୍କ ରାସ୍ତାର ହେଇଥାନ୍ତି ତାହେଲେ ନାରୀ ମାଂସ ଲୋଭୀ କୁକୁରଟା ମୋ ଦେହଟାକୁ ଜୁଡ଼ି ଜୁଡ଼ି ଖାଇ ଆଉଥିଲା ବେଳେ ଆପଣ ଦେଖି କଣ କରିଥାନ୍ତେ କୁହନ୍ତୁ ବାବୁ ଉତ୍ତର ଦିଅନ୍ତୁ ଆପଣ କଣ କରିଥାନ୍ତେ ସେଇଟାକୁ ଏଇ ଠେଙ୍ଗାରେ ପିଟି ପିଟି ମାରି ଯାଇଥା ଭୁଲ ହେଇଗଲା ମଣିମା କ୍ଷମା କରିଦେଲେ ପିଟନ୍ତୁ ମୋତେ ଆରେ ପିଟନ୍ତୁ ମୋତେ ହଁ ଆଜି ଏ ଲାଲାର ଠେଙ୍ଗା ରକ୍ତ ଚାଖିବ সব সহিত সঙ্গম কলে ওরা পাপ হব ତାକୁ ବୁଝାଇ ଦିଅନ୍ତୁ ମଣିମାଙ୍କୁ ଅସମ୍ମାନ କଲେ ବୋଝଟା କେମିତି ବୋହିବାକୁ ହୁଏ ଧର୍ମ ସହିବନି ବାବୁ ଧର୍ମ ସହିବନି ଆପଣ ନିଜେ ନିଜକୁ କେବେ ବି କ୍ଷମା କରିପାରିବେନି କେବେ ବି ନୁହେଁ ସେଇ ପାପକୁ ନ ଦେଖିବା ପାଇଁ ମୁଁ କେମିତି ଦୁଃଖ ହେଇଯାଉଛି ମଣିମା ପ୍ରସାଦ ସେବନ କରନ୍ତୁ Thank you.
একবার তোকে মিস করুছি বারবার তোকে মিস করুছি বারবার রজনী গন্ধার বাস সরি যাଉଛି সরি যাଉଛି କିଛି କୁହ ହେ କିଛି କୁହ ଏ ରାତି ସରି ଯାଉଛି କିଛି କୁହ ହେ କିଛି କୁହ ହେ କିଛି କୁହ ଏ ରାখି ଆଜି ହଉଛି ଆମ ଚତୁର୍ଥୀ ତମ ସ୍ତ୍ରୀ ମୁଁ ତମ ସ୍ୱାମୀ ଏ ରାଖି ଆଜି ରାତିରେ ନା ଆମେ ବହୁତ ମଜାମସ୍ତି କରିବା রাখি রাতে তো অনেক ভিড় হয় আরে কমন ডার্লিং কমন রাখি ভুলে যাও না মু তোমার স্বামী না হলে মু গোটে পুরুষ আর পুরুষ ମାନଙ୍କର ଶରୀର ଶକ୍ତି ସବୁଠୁ ଅଧିକ ଆଉ ନାରୀ ମାନଙ୍କ ଉପବାସ ସବୁ ସ୍ତରରେ ସରସଜ୍ଜାରେ ଯନ୍ତ୍ରଣା ଦିଏ পুরুষ পুরুষ তুমি এই পুরুষ কাটিকে তোমরা ছাড়ি দাও সেটাকে তোমরা ছাড়ি কি না করে তুমি খাই তুমি কোটে আরো পুরুষ না পঞ্চক এই রাখি নাটা তুমি তো বুয়ারে গড়ি পারিবানি তুমি কোন কহুতিলা তুমি এ রাখি ମୁଁ ତମକୁ ସେତିକି ଭଲ ପାଏ ଯେତିକି ମାଟି କି ଆକାଶ ଭଲ ପାଏ ଏଇ କଣ ତମ ଭଲ ପାଇବା ଏଇ ତମ ଭଲ ପାଇବା তুমি ଏମିତି ଗୋଟେ ପୁରୁଷ ଯେ ନବବିବାହିତା ସ୍ତ୍ରୀକୁ ନିଜ ବାସର ଘରରେ ଆଉ ଗୋଟେ ପୁରୁଷ ଦ୍ୱାରା ବଳାତ୍କାର କରି ନିଜର ପୁରୁଷ ପଣିଆ ଦେଖେଇଛ ପୁରୁଷ ପଣିଆ ପଡ଼ିଆଟା ମୋର ସେଦିନ ଶୋଇ ପଡ଼ିଥିଲା ଆଉ ମୁଁ ତାକୁ ନିଜେ ଗୀତ ଗାଇ ଶୁଆଇ ପକାଇଥିଲି ଚୌକି ଆରିରେ ଗହଳ ମାଣ୍ଡିଆ ସେଇ କି ଆରିରେ ସୋ ଧୋରେ ବାଇଆ ଧୋ ଚୌକି ଆରିରେ ଗହଳ ମାଣ୍ଡିଆ ସେଇ କି ଆରିରେ ସୋ ଏମିତି ଗୀତ ଗାଇ ମୋ ପୁରୁଷ କରି ମୁଁ ଶୁଆଇ ପକେଇଲି ଶୋଳେ ହାତ ତଳୁ କରୁଛି ଆଜି ହାତ ଉପରୁ କରି ଖୁବ୍ ଜୋରରେ ହସିବ ସେ କେବେ ବି କାନ୍ଦିବନି ସେ କାହିଁକି ପ୍ରତି ମୁହୂର୍ତ୍ତରେ ଅଦୃଶ୍ୟ ଶକ୍ତିର ହାତଟା ତା ଛାତିକୁ ବିଧା ମାରି ମାରି କହୁଛି ବାପ ସହିତ ତ ଭାଇ ମୋ ଜାନରେ ଛନ୍ଦି ହେବେ ପ୍ରଥମ ସ୍କନ୍ଦ ଏବେଠୁ ଆରମ୍ଭ ହେଲା ଆଗକୁ ଅନେକ ସ୍କନ୍ଦ ବାକି ଅଛି କହିଥିଲେ ତମେ ମତେ ସତରେ ମ୍ୟାରେଜ କରିଥାନ୍ତ
ମୁଁ ତ ମ୍ୟାରେଜ୍ କରିବି ବାସର ଘର ହବ ଆଉ ବାସ ସଜା ପଡ଼ିବ ଆଉ ଚମନ କସ୍ତୁରିଆ ଘରଟା ନୂଆ ମଇ ବାସୁଥିବ ଆଉ ସେଠି ନବଦମ ପୁଅ ଥିବେ ତା ଲକ୍ଷ୍ୟକୁ ଆଉତି ଦେଇ ଆରମ୍ଭ କରିବେ ମିଳନର ମଧୁଚନ୍ଦ୍ରିକା ଏଇଟା ଥିଲା କେଲ ଆଗକୁ ସିନେମା ବାକି ଅଛି ତମେ ଆଜି ରାତିରେ ଦୁଇଟା ସ୍ୱାମୀ ପାଇଲ ଆଗକୁ ଆସିବ ଅନେକ ରାତି ଆଉ ତମ ସହିତ ଥିବେ ଅନେକ ପତି ଆଗକୁ ତମେ ବେଶ୍ୟା ହବ ବେଶ୍ୟା ଏସି ରୁମ୍ରେ ଶୋଇଥିବ ଏସି ରୁମ୍ରେ ତ ଶୋଇଥିବ କଷ୍ଟମର ଇନ୍ ଆଉଟ୍ ଆଉଟ୍ ଇନ୍ ଆଉଟ୍ ଭିତରେ କେବଳ ବାହାରେ ମୁଁ ସ୍କାନରଟା ଧରି ଠିଆ ହେଇଛି ମୋ ଶେଷକୁ ଜାଣିବା ଦରକାର ନାହିଁ ତମର କିଛି ଦୋଷ ନାହିଁ ତମର ସମୟ ଆସିଲେ ସେ ଦୋଷଟା ତମେ ନିଜେ ଜାଣିପାରିବ ମୋର ଦରକାର ଟଙ୍କା ମନି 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 ବାଇକର ଜ୍ଞାନ ସୁନସାଇ ସୁଗାର ଜ୍ଞାନ ହନି ମୋର ହଜାର କୋଟି କୋଟି ଟଙ୍କା ଦରକାର ମନେ ରଖ ଗୋଟାଏ କଷ୍ଟମରକୁ 50,000 ଗୋଟାଏ ଟଙ୍କା କମ୍ ହୁଏ ମୁଁ ତମ ମୁହଁରେ ଏସିଡ୍ ଢାଳିଦେବି ମୁଁ ତ ସ୍ୱାମୀ ମୁଁ ତ ସୁଗା ଖାଇ ମା ପତ୍ର ମୁଁ ତ ଭଲ ପାଏ ତା ଛଡ଼ା ତମେ ମୋର ସାଥୀ ଚତୁର୍ଥୀ ତମେ ପରା ମୋର ହଉ ସେଇ ରିବନ୍ ଫିଟା ହାଇ ଅଲି ବରସ ତ କାଚି ଦଉଛି ଛାତି ତଳେ ରିବନ୍ ଫିଟା ନାଚି ଦଉଛି ଶୁଣ ମୁଁ ତମ ସ୍ୱାମୀ ଆସ ଦର୍ଶକ ଆସ ରାଖି ମୋ ଦୂର ମୋ ସ୍ତ୍ରୀ ତମେ ମୋ ସୁନା ତମେ ମୋ ଗେଲୁଆ ତମେ ରାଖି ମୋ କଥା ମାନିଲେ ଆମକୁ ପ୍ରତିଦିନ ମିଳିବ 50,000 मणि माँ को पकड़ तो माँ को दे देनी हरामजादी এই নাম শব্দ বড় বেশ্যা শব্দ তু গোটে পাপী পুরুষ মোর তো ক্ষমা করি নাই আরে ভাই শোনো সেই শোনে কেবলি ক্ষমা দেবনি তোকে কেই ক্ষমা দেবনি মোর বিশ্বাসরে তু মরতিব তার মনে তো ফিরে পড়িব ওতে
କଳିଯୁଗରେ ସମସ୍ତେ ଏମିତି ଗୀତ ଲାଗନ୍ତି। ବାପା ମା ବଛ ଗୋଟେ ଭଲ ମଣିଷ ନୁହେଁ। ଗୋଟେ କାମ କର, ତୁ ଆଜିଠୁ କୁଆରୀ ହେଇଯା। খুলিদে তো হাতুর সংখ্যা বুঝুদে বুঝিতে তো মাথার শুনি আর বার করতে তবে কোন মঙ্গল সূত্র আলো বার কর स्वामी की चल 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 पड़ी मोहल्ला ये कहे दिल वाला तो ये कहे रस वाला हेलो महिमा ऊपर को नजर हटी ले वो कहा राजू है बे साला कौन कहो महिमा फांसी पाइबो फांसी पाइबो फांसी पाइबो आई भाई चप्पल बेसी कथा को तो पाटिया गोटे पेंडु पुराई जाबि जे एका थरे गिरी पारी बुनी कि पकेई पारी बुनी मरिबु भाई मारिबु तू हरी मागला वाला अबे तू कोन मारिबु तू तो कोन माइचिया मु माइचिया लो नाउ कोन जे परो जियो बको उठे आड़ी परो लोक बके छाड़ी पछो करे ठिया हुए ताको माइचिया कहबी तो आउ कोन कहबी अरे बड़द देखिछु बड़द घास खाए कुंडा खाए तू हो तो सही गोटे हळुआ बड़द हमके भाई ये हो किसे गाड़ी में गोटे दलाल गाड़ी में सही तो सीए भी फांसी पाइबो ताका आई बाबा मु बसबई লালা বলৎকার করেনি বলৎকার করায় লালা কাহ পরে খারাপ নজর পকায়নি নহলে তোকে লালা দেখাই দেই চান্দা সে বলদ হবে সে হচ্ছে হরিয়ানা চন্দ পুরুষ শ্রেষ্ঠ কম কইলে থানাকু যাব আমি ফাঁসি পাইনি
ତାମାନେ ଝିଅଟାକୁ ତୁ ମାରିଛୁ? ନାଇଁ ସାର୍ ମୁଁ ବା କାହିଁ ମାରିବି ମତେ କାହିଁ ଏ କେସରେ ଫସାଉଛନ୍ତି ତାମାନେ ତୁ କହୁଛୁ ଏପଟେ ଯୋଉ ଝିଅଟା ଚାଲିଗଲା ସେ ମାରିଦେଲା? ନାଇଁ ସାର୍ ସେ ମୋ ଭଉଣୀ ରାକ୍ଷୀ ଆମକୁ କାହିଁକି ମର୍ଡର କେସରେ ଫସାଉଛନ୍ତି ଆବେ ଡିସାଇଡ୍ କର ଥାନାକୁ କିଏ ଯିବ ତୁ ନା ତୋ ଭଉଣୀ? ନାଇଁ ସାର୍ ଆପଣ ଅଯଥା ଆମକୁ ଏ କେସରେ ଫସାଇ ଘାଟୁଛନ୍ତି ଆପଣଙ୍କୁ ଯଦି ପ୍ରକୃତ ଆସାମୀକି ଧରିବାର ଅଛି ତାହେଲେ ଯାଆନ୍ତୁ ସେ ମଣିବାର ପୋଷା ଗୁଣ୍ଡାମାନଙ୍କୁ ଧରିବେ ଥାନାକୁ ଗଲା ପରେ ଜଣା ପଡ଼ିବ। ସାର୍ ଆପଣ ଏମିତି କରିପାରିବେନି ମୋର କିଛି ଦୋଷ ନାହିଁ ଚାଲ ଗାଡ଼ିକୁ। ସାର୍ ଆପଣ ଅଯଥାରେ ମୋତେ ଏ କେସରେ ଫସାଇ ଘାଟୁଛନ୍ତି ଚିହ୍ନିଛନ୍ତି ମୁଁ କିଏ अबे तू मत करू ए पुलिस को लाने की ना करू चल गाड़ी को चल खसीजीव कुआड़े से मोरी पिस्तल एनकाउंटर रे मरिबो आ एटा को पोस्टमार्टम को गाड़ी रे पोस्टमार्टम भाई पठे देबे आसुजी देखो आ पुलिस का पागल हो जाई एटा को ट्रेन लाइन में पकड़ देथिले काम खत्म ना प्रथम ए केस रे राजा दास ताकू फसाई देवाकू हबो तापर जाई खेलटा जमिबो ना सब केबे पानी पिएनी तम हातरे रक्त लागि सरी पुलिस सागरे कहबी ए झियोटाकू तमे मारी देइछ फांसी पाइबो तमे फांसी अबे जाबे हेलो मणिमा गोटा को बारे की मारी देइछ ठीक अछि मुता काम सारुची तापरे कथा है टिके सुनिबे एटा कोनी गैरेज खथिला ना हां एटा आगुरु गैरेज थिला हेले एटा मुंडो खराब लोक मानकर गैरेज हे जाय जार मुंडो खराब थिला से माने ठीक है चली गेले तमर कोन हेछि को हठात के देह खराब हो गला मो मते गाड़ी लेके आसिला गाड़ीटा पछी रास्ता खराब हो गला मते ठिया कर देई से मैकेनिक रखे को जाईछि ए पर्यंत देखा नहीं राजा राजा कौन कहलो ना डाउ थर कहलो ता ना होछि राजा सेटा तो केतो बैठू पुलिस एनकाउंटर रे मरी सरीबो नहीं हो आमे घर छाड़ी आसी गला परे मु तुमको पुओ को झियो अनेक खोजी कबडर ताला तो लागि देखिथिबा ताला को देखि मु फेरी आसी वर्ष नुहे 2 वर्ष नुहे
5 ବର୍ଷ ନୁହେଁ ଦୀର୍ଘ 10 ବର୍ଷ କରି କାହାରି କି ପାଇଲିନି ତାପରେ ଫେରି ଆସିଲି ପର ଘରେ ଘର ପଡ଼ା ନେଇ ରହିଲି ପିଲା ଦୁଇଟାକୁ ବହୁତ ଦୁଃଖ କଷ୍ଟ ମୋ ପାଠ ଶାଠ ପଢ଼ି ମଣିଷ କଲି ଝିଅଟା ମୋର ବଡ଼ ହେଇଗଲା ପରେ ଭଡ଼ା ଘରେ ରହିବାକୁ ମୁଁ ଠିକ ଉଚିତ ମନେ କଲିନି ଯୋଉଥିପାଇଁ ମୁଁ ଘରକୁ ଫେରି ଆସିଲି ଫେରି ଆସି ଦେଖିଲି ମୋ ପିଲାମାନଙ୍କର ବାପାକୁ ମୁଁ ପାଇଲିନି ଏ ଦେବ କି ଆମ ପୁଅ ଝିଅ ବହୁତ ବଡ଼ ବଡ଼ ହେଇଯିବେ ଆମ ପୁଅଟା ମୋରି ଉଚ୍ଚା ହେଇଯିବନି ନା ହଁ ଆମ ପୁଅଟା ନା ବହୁତ ବଡ଼ ହେଇଗଲାଣି ତମଠାରୁ ସେ ବହୁତ ସୁନ୍ଦର ସେ ପୁରା ହିରୋ ଭଳି ଦେଖାଯାଉଛି ଆଉ ଆମ ଝିଅଟା ଚୁପ ରହିଲ କାହିଁକି ଦେବ କି ମୁଁ ଜାଣିଛି ଆମ ଝିଅଟା ଠିକ ତମରି ପରି ହେଇଥିବ ଜାଣିଛ ପୁଅଟା ମୋରି ପାଖରେ ରହୁଛି ହେଲେ ଆମ ଝିଅଟା ଆମକୁ ନ ଜଣେ ସେ ତା ମନ ଇଚ୍ଛା ବାହା ହେଇ ପଡ଼ିଛି ଏଥିରେ ବାପା ମାଙ୍କର ମନକୁ ସଜାଇବାରେ କ'ଣ ଅଛି ଆଜିକାଲି ପରା ସେଇଆ ହଉଛି ପୁଅ ଝିଅ ମାନଙ୍କ ନିଜ ଇଚ୍ଛାରେ ବାହା ହଉଛନ୍ତି ଏଥିରେ ବାପା ମାନେ ମା ମାନେ ଦୁଃଖ କରିବାର କିଛି ଆବଶ୍ୟକ ନାହିଁ ହେଲେ ଦେବ କି ତମେ ଏଠିକି କାହିଁକି ଆସିଥିଲ କ'ଣ ପାଇଁ ଆସିଥିଲ କାହା ସାଙ୍ଗରେ ଆସିଥିଲ ଆମ ପୁଅ ସାଙ୍ଗରେ ପୁରା ମୁଁ ଆସିଥିଲି ପୁଅ ହଁ ହଠାତ୍ ମୋ ଦେହଟା ଖରାପ ଆରେ ସେ ମୋତେ ଆଣିଲା ବେଳେ ରାସ୍ତାରେ ଗାଡ଼ିଟା ବି ଖରାପ ହେଇଗଲା ସେ ମେକାନିକ ଡାକିବାକୁ ଯାଇଛି ଯେ ଗଲା ଯାଇଛି ଏପର୍ଯ୍ୟନ୍ତ ଛୁଆଟା କେହି ମୋର ଫେରିଲାନି ଆମ ପୁଅ ରାଜା ହଁ ରାଜା କିଏ ଆରେ ତମର କ'ଣ କିଛି ମନେ ନାହିଁ ପିଲାଦିନେ ଆମ ପୁଅକୁ ରାଜୁ ବୋଲି ଡାକୁଥିଲେ ହେଲେ ସେ ବଡ଼ ହେଇଗଲା ପରେ ତା ସ୍କୁଲ ପଢ଼ିଲା କଲେଜରେ ପଢ଼ିଲା ଆଉ ତାକୁ ସମସ୍ତେ ରାଜା ବୋଲି ଡାକିଲେ ଓ ରାଜା ହଁ ତମର କ'ଣ କିଛି ମନେ ନାହିଁ ଇରେ ପୁଅଟା ବାବା ମୋବାଇଲଟା ଦେଇ ଯାଇଛି ଏଠିକି ଆସ ନିଜ ପୁଅକୁ ଦେଖିବା ଆସ ଆରେ ଆସ ଦେଖିବ ମୋ ସୁନା ଦେଖି ଝିଅକୁ ଏଇ ଦେଖା मत देखी कौन खुशी हुए आमर किसी असुविधा रही मो पुआ राजा चाकरी कर अभाव नटन रही मो झील राग अभिमान कर शाशुर पड़ जाए घर को नहीं आसब आम हस खुशी संसार पुणी हसी झीटा मत देखिले ना मारी दबा बाजिया मते तमे घरे काय बाबूच कहला से तमको देखिला मात्रे संगे संगे मत देखा मो मां मो बापा ना यात्रा बटा विलियन बनी देखाउ ना ए यात्रा बसे ए दादी मोचा बाबा देखिले गुली करी दबा से मते जानसना सब बेले तो फोटो को देखी से मत कह मां बापो थे बापो के मेरे सबर हारानी आप राजा ना गोटे झील को भल पाऊला से झीलटा कौन काम कर दूरे देला ना छाड़ी देला चौथ
রাধা না कौन कहलो तमे से झियो को चिन्हिछ तमे कौन से झियो को जानिछ ନାଇଁ ଦେବକୀ ଯୋଉ ଝିଅ ପ୍ରେମ କରି ଧୋକା ଦିଏ ତା ନାଁଟା ପରା ରାଧା। देखो तमे जते आसीगलनी हमरा किछ असुविधा बने हम पुरा रोजगार करूची हम घर आर्थिक परिस्थिति पूरा बदल दियो मो झियो को मो घर को ले आसी ता राग अभिमान संपूर्ण से भूली दिबो राजा अरे तू तोरा सब बड़ा कहू समय हमको ठक्की जाईची अरे तू समय को कहबू अरे किए कांदी नहीं हाथ टक्का रंगमुठी मालिक कहा से गोटे कथा होतला 20 लाख टका से मते बिक्री कर दबो एबे ते रंगमुठी के भी आंती ए रंगमुठी में सुनसान ए सुसुक रे वो ए रंगमुठी साड़ी ताली से मो ताली से जानिछु ना मु तते केते खोजिछि सबुआरे जाई पचारिछि ए बाबू ओ राधा को डाकिछ ए बाबूरी ओ राधा को डाकिछ समस्ते कहिले मो राधा कोड़े समुद्र को डेई आत्महत्या करिछि कई कहले मो राधा को कुआड़े कुंभीर खाई देख राधा मो भल पाइबा तो पाई केते पक्का थिला तने के बाबू तू मते चिनी पारुनी ए देख देखो बाबू सदी वो तुमको चिन्ह थाती तारे वो तुमको प्रश्न खाई के करतांती देख राधा ए देख मु तोर सही हीरो शाहरुख चल मु साथी को घर को चल राधा चल तुम से तो तुम घर को जीबी कि तो को अधिकार रे कहलु को अधिकार रे तो गोटे प्रेमिकर अधिकार रे जीवो तते भलो पाउ तू राजा बाबू अधिकार रे जीवो ना मोर के प्रेमिक रहती कि मोर केही भी रहती और कहलु
ତୋର କେହି ନୁହେଁ ରାଧା। ମୋ ମୁଣ୍ଡରେ ହାତ ରଖି କହିଲୁ ମୁଁ ତୋର କେହି ନୁହେଁ। ହଁ ତୁ ମୋର କେହି ନୁହଁ, କେହି ନୁହଁ, କେହି ନୁହଁ। ତୁ ଏମିତି ବଦଳି ଯାହା ତୋର ଏମିତି ରୂପ ବଦଳିବା ଦେଖିଲେ ବହୁରୂପୀ ଏଣ୍ଡୁ ଆଦି ଆତ୍ମହତ୍ୟା କରୁ। ଆଉ ତୁ ଏମିତି ବଦଳି ଗଲେ ସବୁ ଭଲ ପାଉଥିବା ପ୍ରେମିକ ମାନେ ବିକଳାଙ୍ଗ ପାଲଟି ଯିବେ। ଚାଲି ଯାଅ କଣ ରେ ଧୋକା ମାରି ମୁଁ ତ ଦେଖ ବିକା କରିଦେବି। ଆରେ ରାଧା ଅଟକି ଗଲୁ କାହିଁକି? ମୁଁ ଯିବି ତ ନିଶ୍ଚୟ, କିନ୍ତୁ ଖାଲି ଯିବିନି, ତତେ ମୁଁ ଏଠୁ ସାଙ୍ଗରେ ନେଇକି ଯିବି। তোর প্রমাণ দরকার না, ମୁଁ ତତେ ମାରି ପାରିବି କି ନାହିଁ? আরে মার ମୁଁ ଯିବି ତ ନିଶ୍ଚୟ ରାଧା। ଆଜି ମୁଁ ଭୁଲ କରୁଥିଲି, କିନ୍ତୁ ଆଜି ତୁ ବି ଭୁଲ କରୁଛୁ ରାଧା। ତୁ ଦିନେ ମତେ କହୁଥିଲୁ ନା ତୋ ହାତରେ ଶଙ୍ଖା ମୁଣ୍ଡରେ ସିନ୍ଦୁର ଦେଇ ମୁଁ ତତେ କନିଆ ସଜାଇ ଘରକୁ ନେଇଯାଏ। ଏଇ ଦେ ଯଦି ମୁଁ ଭୁଲ କରିଛି ତୋ ଆଗରେ ଚାପୁଡା ଖାଉଛି। ଧରୁଛି ଉଠ ବସ। ମୋ ସାଙ୍ଗରେ ତୁ ମୋ ଘରକୁ ଚାଲ ରାଧା। ମୋ ବିନା ଅନୁମତିରେ ମୋ ଘରେ ବସି ରାଧାକୁ ନେବାକୁ ବସିଲୁଣୁ? ସାରା ହରମ ଜାଦା ତତେ ମୁଁ ଛାଡ଼ିବି। କିଏ ବେ ତୁ? ଆବେ ହେ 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 ବେ ତୁ ସେ ଟୋକାନା? ତୁ ଗୋଟେ ପୁନିଆ ସ୍ୱାମୀ, ତତେ ପରା ପୋଲିସ ଖୋଜୁଛି। ହେ ଗୋଟେ ଟୋକିକି ମର୍ଡର କରିଛୁ, ପୁଣି ଆସିଛୁ ରାଧାକୁ ମର୍ଡର କରିବାକୁ? ଆରେ ଛାଡ଼ିବି। କିଏ ବେ ତୁ? ଶଳା ଯା ବେ। ତତେ କଣ ଶୁଭୁନି କି ବେ? ଯାଆଠୁ। ମୁଁ ଯିବି ନିଶ୍ଚୟ, କିନ୍ତୁ ଏକୁଟିଆ ନୁହେଁ, ମୋ ରାଧାକୁ ସାଙ୍ଗରେ ନେଇକି ଯିବି। ରାଧାକୁ ସାଙ୍ଗରେ ନେଇକି ଯିବୁ? ହଁ ସାଙ୍ଗରେ ନେଇକି ଯିବି। ପୋଲିସକୁ ଫୋନ କରିମି, ତୁ କେମିତି ରାଧାକୁ ସାଙ୍ଗରେ ନେଇକି ଯିବୁ? ହ୍ୟାଲୋ ପୋଲିସ ଷ୍ଟେସନ? ପୋଲିସ ଷ୍ଟେସନ ନୁହଁ ଆଉ ଦମକଳ କେନ୍ଦ୍ର। ହ୍ୟାଲୋ ପୋଲିସ ଷ୍ଟେସନ? ପୋଲିସ ଷ୍ଟେସନ ନୁହଁ ଆଉ ଇଏ ସେଣ୍ଟର। ନେଇକି ଯାଉଛି, କଣ କରିବାକୁ ଦରକାର? କଣ ଲାଗୁଛୁ ତୁ? ଅନାନି ପେଟ ବାଟେ ପୁରାଇନି, ସେଟା ପିଠି ବାଟେ ବାହାରିବୁ ସାଲା। ଯିବି ତ ନିଶ୍ଚୟ, କିନ୍ତୁ ତୁ କେମିତି ଯିବୁ ସେଇଟା ମତେ ଭଲ ଭାବରେ ଜଣା। ଏଇ ଦେଖ ତୁ କେମିତି ମୋ ସାଙ୍ଗରେ ଯିବୁ, ମୁଁ ତତେ ଆଜି ନେଇକି ଯିବି। Thank you.
দাদা জীবিত নিশ্চয় কিন্তু অপেক্ষা কর ততে নୁହଁ ସେଇ ଗୋଟିଏ ଲୋକକୁ ସିଏ ହଉଛି ମୃତ୍ୟୁ ମୃତ୍ୟୁ ସିଏ खुशी को पूरा खराब कर दिला ए राधा अनिल आ गलु पूरे मीठा दे हां आ गलु चार बोले न खाइबो नहीं ये एमित तो मीठा तो देह सारा सुनले ये खबरटा कि मीठा खबरटा तो सुनले तो देह सारा मीठा ही दियो बोलो माने बाहाघर हबो अनिल कोटिपति पोरडबा टंका तांकर हेले जो देवा तो 20 लाख टका दउचंती तब मुंड ठीक अछि तो हें रो बाहाघर हबो रो बाहाघर कोन कहले तमे मो बाहागर हबो हाँ। 20 लाख टका हाँ। तमने तो किछ बुझी पारुनी सुन गोटे काम कर तू से 20 लाख टका मु से दउत बाउ तो उल्टा से 20 लाख टका देइछि सुनो हाँ। तमे ताको सब सत କଥା कहिछ तो कहिछ तमे आज 2 मास होला मु गोटे पुरुष सहित राखी कटौछि बोली सिया परा साई पुरुष पवित्र बाबू माने हां पवित्र बाबू ए सारा इनी आगे नमस्कार हेलो हेलो राधा सर क्षमा करिए आज ठाରୁ ଆପଣଙ୍କୁ ରାଧା ଲାଗେ ना ए बाहागर केबे फेरी पाइबनी ए बाहागर मोर भी इज्जत होवा दरकार काहे ना मोर भी पसंद के ना पसंद अछि पसंद और न पसंद শুন রঙ্গপথিরে না লেখিলু পুরি পছন্দ না পছন্দ মনে রাখ রঙ্গপথিরে না লেখিলু মানে এ খবরি মালিক হলি মু ମୋ ଇଚ୍ଛାରେ ଉଠିବ ମୋ ଇଚ୍ଛାରେ ବସିବୁ ମୋ ଇଚ୍ଛାରେ ଖାଇବୁ ମୋ ଇଚ୍ଛାରେ ପିଇବୁ ଆଉ ମୋ ଇଚ୍ଛାରେ ହେଇ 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 ନାଚିବୁ ମୋ ଇଚ୍ଛାରେ ବାହା ବି ହବୁ ଅନେଇଲୁ ଯଦି ତୁ ଏ କଥା ରାଜି ନ ହବୁ ତାହେଲେ 20 ଲକ୍ଷ ଟଙ୍କା ଯଦି ମୋର ହାତ ଛଡ଼ା ହେଇଗଲା ତ ତଣ୍ଟି ଚିରୁ ମାଛକୁ ଖଣ୍ଡ କରି ଆଉ ଖଣ୍ଡରେ ଦେଇଦେ ଶୁଣ ବାହା ହବୁ ନା କାଉ ଖଣ୍ଡରେ ଯିବୁ ହବୁ ନା କାଉ ଖଣ୍ଡରେ ଯିବୁ ए बाबू ये राधा देव को देखी तो मोर में लोग बढ़ी वाला ना मैंने बुझी कि बाबू गुड़े पुरुष गुड़े नारी के बोलो पाई बाबू छले अन्य पुरुष से कारण न थाए कि वो ताते हो सुख पाई से ताको बोलो पाई थाए हेले बाबू सेदिन तो तबे सब सत कथा कहि पाइता तो ए राधा देव को तमर रूप थिला बोली से কথা জানিছিলে তুমি রাজি
ମୁଁ ତତେ ବାହାବି ମୁଁ ତ ହାତରେ ସକାଳେ ସିନ୍ଦୁର ବୁଲେଇବି ଆଉ ସାରା ଜନ୍ମ ପାଇଁ ମୁଁ ତତେ ନିଜର କରିବି राधा आत्महत्या करतो म्हणजे तिने तमुक से बाई पड़ी पड़ी केते नहीं बाई जा कोडे जीव जा रंग कोठी सामने रे गोटे ट्रेन लाइन अछि जा सेठी जाई आत्महत्या करी अरे जा परा को परुली ना रे मां परुली मो थके पड़िले ने ए राधा चली चली झूठी पड़िले कई के हरी जाइनी राधा सही मनीष तो दीदी जाए जे झूठी पड़िला परे झाड़ी झुड़ी गई छिड़ा है जा और छिड़ा है गला परे केबे भी झूठी बाकू चेष्टा करेनी रानी बा अपन मुछुना दे काहे की बाबू पर कहू जदी अपन जानि सकते ए राधा तू कौन पवित्र को बाह बाकू चाहू न ना कि तू काहे की ना वो बाहर है सारी से ओ रानी मां कौन कहले राधा तू बाह ही सरिछु वो बाहर है सारी से चली ठीक वो सका से पूरा में सारी से मां बुढ़ी ठाकुरानी को साथी रखी मु राजा बाबू रो स्त्री आई सारी से पवित्र आउ तो मैं छिड़ाई गई ना कहीं जाओ राधा को नहीं छड़े नहीं है नहीं रानी मां मु राजा बाबू को फेरे जाई पारे भी नहीं क्या शाही के फेरी गई काहे ना सेदिन से घटना परठारु मो राजा बाबू मते आगो बड़ी बोलना पाउनते हो बोलना पाउनते हो से पवित्र तबे जाओ वो राधा को नहीं अरे जाओ परे कभी बाबू एकदम चुप तो पार्टी रे जेमिति पद्धति एबी न बारे बुझि पाइलो सुन रंगगठी सामने रे गाड़ी आसी लागी तू पवित्र को बा होबा पई रेडी एइटा होची मो आदि सुना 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 खसी जावाक पड़ुछि राजवंशर बहु हेई मध्य मु आज रंग कोठी को लुचि लुचि आसवाक पड़ुछि मते एक कथा जदि मो स्वामी जानि पारंती କରନ୍ତି ନୁହେଁ ଜାଣି ସାରିଛନ୍ତି ତମେ କଣ ଭାବୁଛ ତମେ ଏଟାକୁ ଆସିବ ଆଉ ମୁଁ ଜାଣିପାରିବିନି ମତେ ଖାଲି ଏତିକି କୁହ ବରାଦ ପ୍ରତି କେତେ ଟଙ୍କା ନଉଛ ତମେ ମୁଁ ମାନୁଛି ତମେ ହେଉଛ ମୋ ଧର୍ମପତ୍ନୀ ମୁଁ ଯେତେ ଅନ୍ୟାୟ ଅତ୍ୟାଚାର କରୁଛି ତମେ ସେଥିପାଇଁ ନୀରବ ରହୁଛ କିନ୍ତୁ ମୁଁ ଜାଣିନଥିଲି ତମ ନିଜ ଦେହର ଭୋଗ ମେଣ୍ଟେଇବା ପାଇଁ ତମେ ପର ପୁରୁଷ କତିକି ଆସୁଛ
ମୁଁ ଏ ରଙ୍ଗକୋଠିକୁ ଆସିବାର ଅନେକ କାରଣ ଅଛି। ଏ କାରଣଟା କଣ ମୋର ବି ଜାଣିବାର ଦରକାର ଅଛି। ମୁଁ ଏଠିକି ଆସୁଛି। ଇଏ କଣ କରୁଛୁ? ତୁ ସତ କଥାଟା କହିଦେଲେ ତୋ ସ୍ୱାମୀ ପବିତ୍ର ଓ ରାଧାକୁ ମାରିଦେବ। ସେମାନଙ୍କୁ ବଞ୍ଚେଇବାକୁ ଦବୁ? ତୁ କଣ କରୁଛୁ? ସେମାନେ ମରିଯାଆନ୍ତୁ। କହ ନା, ତୁ ସେଭଳି କର ନା। ଏ କଣ ପାଇଁ ଆସୁ? ତୁ ଅଳ୍ପ କହିବୁ କହ। ନାଇଁ ମୁଁ କିଛି କହିପାରିବିନି, କିଛି ବି ନୁହଁ। କୁଆଡ଼େ ଯାଉଛ? ରାଜଉଆସକୁ। ରାଜଉଆସ ରାଣୀ ଅନ୍ତପୁରେ ରାଣୀ ରହନ୍ତି, ଗୋଟେ ପାରଙ୍ଗନା ନୁହଁ। ତମେ ମାନେ ହେଲା ରାଣୀପୁରରେ ଦାସୀ ରହନ୍ତି, ଗୋଟେ ବେଶ୍ୟା ନୁହଁ। ତମେ ସେମିତି କୁହନି। ତମର କଣ ମୋ ଉପରେ ଟିକେ ହେଲେ ବି ବିଶ୍ୱାସ ନାହିଁ? କେମିତି ଭାବିବ? ତମେ ତ ସେଇ ଚରିତ୍ର ମଣିଷ ନା। କଳା ତ ତୁମ ବିଦୁଥିବା ମଣିଷ ମାନଙ୍କୁ ଏ ଦୁନିଆଟା ସାରା କଳା ଦେଖାଯାଏ। ହେଲେ ତମେ ବି ମନର ଉଦ୍ଦେଶ୍ୟ ରହିବ। ତମେ ସିନା ଗୋଟେ ନାରୀ ବଂଶର ବି କୁକୁର। ହେଲେ ଏ ମୀରା ଦେହ ସୁଖ ପାଉନଥିବା ଗୋଟେ ରୋଗୀ। ରୁଦ୍ରାକ୍ଷ ରାୟ ବାହାଦୁର ଗୋଟେ ରୋଗୀ, ତୁ ତାକୁ ଅପମାନ କରୁଛୁ। ଏଇଟା ମୋର ଆଗରୁ କରିବାର ଥିଲା। ସେଇଟା ଯଦି ମୁଁ କରିଥାନ୍ତି ତାହେଲେ ମୋ ଶଙ୍ଖା ସିନ୍ଦୁରରେ କଳଙ୍କ ଲାଗିନଥାନ୍ତା। କି ମୋ ସ୍ୱାମୀ ରାଜାରୁ ରାକ୍ଷସ ହେଇନଥାନ୍ତା। ରୁଦ୍ରାକ୍ଷ ରାୟ ବାହାଦୁର ରାଜା ରୂପଟା ଦେଖି ଆଜି ଏଇଠି ଏବେ ରାକ୍ଷସ ରୂପ ଦେଖିବ। ମୋ ସଂଖ୍ୟା ଦେ, ମୋ ଚିତ୍ର ଦେ, ବହୁତ ରଙ୍ଗ ଦେଖାଉଛି। ମୁଁ ତ ଅଧା ମୋରା ହିଂସରେ। ତମେ କଣ ଭାବିତ କରିବ ମତେ? ପ୍ରତ୍ୟେକ ଦିନ ମୋ ଆଖି ସାମ୍ନାରେ ଝିଅ ମାନଙ୍କର ଇଜ୍ଜତ ନେଇ ସେମାନଙ୍କ ଜୀବନ ନେଇ ସଙ୍କଟ। କିନ୍ତୁ ଆଜି ମୁଁ ତମକୁ ଆହ୍ୱାନ କରୁଛି। ଆସ ପତି ଦେବ, ମାର ମତେ, ମାରି ଦିଅ, ମାର ମତେ, ମାର। ରୁଦ୍ରାକ୍ଷ ରାୟ ବାହାଦୁର ତୁ ରାଜା ରୂପଟା ଦେଖିଲୁ, ଆଉ ଆଜି ତା ରାକ୍ଷସ ରୂପଟା ବି ଦେଖିବୁ। ଏ ରୁଦ୍ରାକ୍ଷ ରାୟ ବାହାଦୁର ଜୀବନରେ କେବେ କାହାକୁ ମାରି ଦେଇନି, ଆଉ ଯାହାକୁ ସେ ମାରିଛି ତା ଖାଲି ଛଟପଟ କରି ମାରିଛି। ଠିକ ଆଜି ତୋରି ସାଙ୍ଗରେ ମୁଁ ଏଇଆ କରିବି। ବହୁତ ରଙ୍ଗ ଦେଖାଉଛୁ ନା, ତ ରଙ୍ଗ ଛଡ଼େଇବି। ରାଜାର ସ୍ତ୍ରୀ ବୋଲି ବହୁତ ରଙ୍ଗ ଦେଖାଉଛୁ। ସ୍ତ୍ରୀ ବୋଲି ତମେ ସିନା ତମ କାମ କରିଥିଲ, ମତେ ତ ମୋ କାମ କରିବାକୁ ଗୋଟେ ନାରୀ ସେତେବେଳେ ବିଧବା ହୁଏ ଯେତେବେଳେ ତା ସ୍ୱାମୀ ମରିଯାଏ। ମୋ ସ୍ୱାମୀ ଯେତେବେଳେ ମରି ଯାଇଛନ୍ତି ସେତେବେଳେ ମତେ ଶୁଦ୍ଧି ହବାକୁ ପଡିବ। ହେଲେ ତମେ ବି ଦେଖ, ତମ ଆଖି ସାମ୍ନାରେ ମୁଁ କେମିତି ତମକୁ ଶୁଦ୍ଧି ହଉଛି।
पेट्रोल पुड़ी को नारी की सब पुड़ी आई मरी बुला कर दे मरिनी आओ मारिबी काम मरी तबे मो संख्या सिंहर सहित खेल खेल मो तम जीवन सहित खेल